ଯିବ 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 ଯାଉ ମାମା ମାମା ଗୁଡୁ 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 ଯଦି ବଡ଼ି ଗଲେ ଦେଲେ ଯିବ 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 ଟିକେ ନାଇଁ ନାଇଁ ଦେଖେ ଦେଖେ ମାମା ଦେଖେ କରିଦେଲି ଟିକେ କରିଦେଲି କନ୍ତା ଟିକେ ଦେଖେ ମାମା କିନ୍ତୁ ଡାକୁଛି ଆଉ ବୁଲି ଖାଲି ମୁଁ ଆଣେ ଉଙ୍କୁ ଖାଇବ କି ଉଙ୍କୁ ଖାଅ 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 ଭାତ ଖାଅ ଡାଲି ଖାଅ ମାଇଁ ଖାଅ କିନ୍ତୁ ଲାଗିଯିବ କ'ଣ ଲାଗିଯିବ ଟିରେ କ'ଣ ଲୁଚି ତୁ ଖାଉଥିଲୁ କ'ଣ ଲୁଚି ଲୁଚି ଖାଇଦେଉଥିଲୁ କ'ଣ ତୁ ବର୍ଜା ଶୁଣିଆ ସବୁ ଖାଇଦେଉଛି ରେ ଗୋଟେ ଝିଅ ଶୁଣିଆ ଖାଇଦେଉଛି ଗୁଗୁଲୁ ମୁଁ ଯାଉଛି ତୁ ଥା ମୁଁ ଯାଉଛି ହଉ ମୁଁ ଯାଉଛି ଯେ ଟାଟା କରିଦେଲୁ ଟାଟା ଟିକେ କରିଦେ ନାଇଁ ଏମିତି ଦେଖେ ନାଇଁ ଏମିତି ଟାଟା ଦେଖେ ଟାଟା ଆଉଛି ଦେଖ ଟାଟା ଦେଖ ଟାଟା କରୁଛି ଆମ ଝିଅ ଦେଖ ଏଇଆଡ଼େ ନା ମୁଁ ଯାଉଛି ସେ ଥାଉ ମୁଁ ଯାଉଛି